ଲାଭ ଲୋଭରେ ଲୋକଙ୍କ ଜୀବନ ସହ ଖେଳ। କଟକରୁ ପୁଣି ଜବତ ହେଲା ନକଲି ମେଡିସିନ। ଓଟୁ ନକଲି ମେଡିସିନ ଜବତ, ପୁଣି ଜବତ ହେଲା ନକଲି ମେଡିସିନ, ପୁଣି ଲୋକଙ୍କ ଜୀବନ ସହ ଖେଳ। କଟକରୁ ଜବତ ହୋଇଛି ବହୁଳ ଭାବେ ବ୍ୟବହୃତ ହେଉଥିବା ଔଷଧ ଓଟୁ ନକଲି ମେଡିସିନ। ଚୌଧୁରୀ ବଜାର ଅଞ୍ଚଳରେ ଥିବା ସ୍ତ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ରେଡ୍ ବେଳେ ଏହି ନକଲି ଔଷଧ ଜବତ କରିଛି ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ସ୍ୱତନ୍ତ୍ର ଟାସ୍କଫୋର୍ସ। ମୋଟ 1200 ଷ୍ଟ୍ରିପ୍ ଜବତ ହୋଇଛି। ଡିଷ୍ଟ୍ରିବ୍ୟୁଟର ସଂସ୍ଥାର ମାଲିକ ବିଜୟ ଅଗ୍ରୱାଲଙ୍କୁ ମଧ୍ୟ ସ୍ୱତନ୍ତ୍ର ଟାସ୍କଫୋର୍ସ ଅଧିକାରୀ ପୁରୀଘାଟ ପୋଲିସରେ ଜିମା ଦେଇଛନ୍ତି। ବିଜୟଙ୍କୁ ଧରି ଚୌଧୁରୀ ବଜାରରେ ଥିବା ଗୋଦାମକୁ ନେଇ କାଗଜପତ୍ର ଯାଞ୍ଚ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଲୁ ଯେ ବିଜୟ କୁମାର ଅଗ୍ରୱାଲ ଯିଏ ଅଛନ୍ତି, ତାଙ୍କର ଏଠି ଗୋଟେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଗୋଟେ ଏଜେନ୍ସି ଅଛି, ଯେଉଁଟା ମେଡିସିନ ହୋଲସେଲିଂ ବିଜନେସ୍ ସେ କରନ୍ତି। ଇଟ୍ ଇଜ୍ ଅଣ୍ଡର ପ୍ରୋସେସ୍ ଯେ ସେ କେଉଁଠୁ ଆଣିଥିଲେ ଏବଂ ସେଆର କ୍ୟୁ ବା ବ୍ୟାଚ୍ଟା ତା'ର ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଅଛି, ବିଲ୍ରେ ଆଣିଥାଇପାରନ୍ତି, ବଟ୍ ହାଉ ଫାର୍ ଦ୍ୟାଟ୍ ବିଲ୍ ଇଜ୍ ଜେନୁଇନ୍ ଅର୍ ନଟ୍ ସେଇଟା ଆମେ ବର୍ତ୍ତମାନ ଭେରିଫିକେସନ୍ କରିବୁ, ତାପରେ ପରବର୍ତ୍ତୀ ପର୍ଯ୍ୟକ୍ରମ ଆଇଜେଣ୍ଟ ଗ୍ରହଣ କରିବୁ। କଟକରେ ଗୋଟେ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, କଟକରେ ଗୋଟେ ଡିଷ୍ଟ୍ରିବ୍ୟୁଟର ଆଉ ମିରଟ ଆଉ ଦିଲ୍ଲୀରୁ ସେମାନେ ଆଣୁଥିଲେ। କଟକରେ ଥରକୁ ଥର ନକଲି ମେଡିସିନ୍ ଜବତ ହେଉଥିଲେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନହେବାରୁ ବୁଲୁଛନ୍ତି ଅଭିଯୁକ୍ତ। କୋଭିଡ୍ ସମୟରେ ବହୁଳ ପରିମାଣରେ ଫାବି ଫେରାବିର୍ ନକଲି ଔଷଧ ଜବତ କରିବା ସହ ଶିବପ୍ରସନ୍ନ ଜେନାକୁ ଗିରଫ କରିଥିଲା ପୋଲିସ, କିନ୍ତୁ ଏବେ ଜାମିନରେ ଶିବପ୍ରସନ୍ନ। ସେହିପରି ଗତ ବର୍ଷ ଅକ୍ଟୋବର ମାସରେ 50 ଲକ୍ଷ ଟଙ୍କାର ନକଲି ଟେଲମା 15 ଜବତ କରିବା ସହ କଟକ ସହରର 2 ଡିଷ୍ଟ୍ରିବ୍ୟୁଟର ସଞ୍ଜୟ ଜଲାନ ଏବଂ ରାହୁଲ କାୟଲ ସମେତ ବିହାରରୁ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏବେ ମିଡ୍ଲେ କମ୍ପାନୀ ନାଁରେ ନକଲି ଔଷଧ ଜବତ କରିବା ସହ ଜଣଙ୍କୁ ଅଟକ ରଖିଛି ପୁରୀଘାଟ ଥାନା ପୋଲିସ। ଜଣେ ମେଡିସିନ୍ ବିତରକ କିମ୍ବା ଦୋକାନୀ ଯଦି ବିଲ୍ରେ ଜିନିଷ କିଣୁଛି, ସେ କେମିତି ଜାଣିବ ଏସବୁ ନକଲି ବୋଲି ପ୍ରଶ୍ନ କରିଛି କେମିଷ୍ଟ୍ରି ଆଣ୍ଡ ଡ୍ରଗିସ୍ ସଂଘ। ଯିଏ ଆଜ୍ଞା ଡୁପ୍ଲିକେଟ୍ ବନଉଛି, ଯଦି ଟୋଟାଲ ବାକ୍ସଟାକୁ ସେ ଡୁପ୍ଲିକେଟ୍ ବନଉଛି, ସେ ବ୍ୟାସ ନମ୍ବରଟା କାହିଁକି ଡୁପ୍ଲିକେଟ୍ ସେଇ ବ୍ୟାସ ନମ୍ବର ନ ପକେଇବ? ଟେଲମା ପଟିରେ ଗୋଟେ ସେ ଭୁଲ ହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଜି ଆମେ ଯେତେ ଜିନିଷ କରୁଛେ ଆମେ ଟ୍ରେଡରଙ୍କୁ ଧରୁଛେ, ଯିଏ ଆଣିକି ଆଜି ପର୍ଯ୍ୟନ୍ତ ସରକାର କି ଆମର ଡିପାର୍ଟମେଣ୍ଟ ଧରିଲେଣି କି କେଉଁଠି ତିଆରି ହେଉଛି, କିଏ ଆର କିଙ୍ଗପିନ୍ କିଏ, ବିହାର ଯାଇଥିଲେ ସେମାନଙ୍କୁ ଆଣିଲେ, କେଉଁଠି ତିଆରି ହେଉଛି, କିଏ ତିଆରି କରୁଛି, ସେ ଦୋଷୀ କି ଆଜି ପର୍ଯ୍ୟନ୍ତ ଧରିଲେଣି କି? ଓ ଟୁ କା ସାମାନ ବୁ ଖରିଦେ ଉନକା ସବ ଉନକେ ପାସ ସବ ଡକୁମେଣ୍ଟସ ହେ ବୋ ଲୋ ମାଲ ବି ଲେକେ ବୋଲେ ମାଲ ଡୁପ୍ଲିକେଟ ହେ ବୋଲକେ ସିଜ କରକେ ବି ଲେ ଗଏ ଲେନେ କେ ବାଦ ବି ଫିର ବୋଲତେ କି ହମ ଲୋକା ଜୋ ହେ ବୋ ଜୋ କାର୍ଯ୍ୟବାହୀ ହେ ବୋ ଲୋକ କର ରହେ ହେ ବୋ ଲାଇବ୍ରେରୀ ଟେଷ୍ଟ କରା କେ 4 ମହିନେ କେ ବାଦ ରିପୋର୍ଟ ଦେ ରହେ ହେ ଉନକୋ ହି ନହିଁ ମାଲୁମ ପଡେ ତ ହମ ଲୋକୋ କ୍ୟା ମାଲୁମ ପଡେଗା ଜୋ ପାର୍ଟି ହମ ଲୋକୋ ବିଲ କିଆ ଜୋ ବ୍ୟାଚ ହେ ବୋହି ବ୍ୟାଚ ହମ ଲୋକେ ପାସ ମେ ହେ। ନକଲି ମେଡିସିନ ର ଗୋଲକ ଧନ୍ଦାରେ ଅସ୍ତବ୍ୟସ୍ତ କଟକ ସହ ପୁରା ଓଡ଼ିଶା। ଟେଲମା 40 ର ଚେର ଏଯାଏଁ ମିଳୁନଥିବା ବେଳେ ପୁଣି ବାହାରିଲା ନକଲି ଔଷଧ କ୍ଲାବମା 625। ଏହାପରେ ଏବେ ଓ2 ନକଲି, ଯାହାକୁ ନେଇ ସାରା ଓଡ଼ିଶାରେ ହଇଚଇ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।